better. She must abide, just like it is said, just like a shadow follows the reality. Similarly, the wife is the shadow of the husband. Wherever the husband goes, oh, she must go. Whatever the husband wants, she must carry out. ଶିଲ ପ୍ରଭୁପାଦ ଏଠି ଆଦର୍ଶ ପତ୍ନୀ ବିଷୟରେ କହୁଛନ୍ତି, ତାଙ୍କର କିପରି ଗୁଣାବଳୀ ହେବା ଦରକାର ଏବଂ କହୁଛନ୍ତି ଯୁଆଡେ ତାଙ୍କ ପତିଦେବ ଯିବେ ସେ ସାଇଡେ ଯିବେ, ଯାହା ତାଙ୍କ ପତିଦେବ ଚାହିଁବେ ସେ ତାହା କରିବେ, ସେ ପୁରା ତାଙ୍କ ଛାଇ ସଦୃଶ ଥିବେ ସବୁବେଳେ ପାଖରେ। Of course, in this country, this interpretation is taken differently. That wife is made a slave, but actually it is not so. କିନ୍ତୁ ଆମର ଏଇ ଦେଶରେ ଏଇ ଏଇପରି ଆମେ ଏଇଟାକୁ ଦେଖିନଥାଉ, ଏଇଟାକୁ ଅଲଗା ରୂପରେ ଦେଖିଥାଉ ଯେ ପତ୍ନୀ ମାନେ ଗୋଟେ କଣ ଚାକର ସଦୃଶ। When Sita was kidnapped in the jungle, ହଁ ମାନେ ଏଇଟା କହୁଛନ୍ତି ବିଦେଶରେ ଏଇ ପ୍ରବଚନଟି ସେ ଲୋକ ଦେଇଛନ୍ତି। ସେ କହୁଛନ୍ତି ପତ୍ନୀଙ୍କୁ ଗୋଟେ ଦାସୀ ରୂପରେ ଲୋକ ଦେଖିଥାନ୍ତି ସେଇଠି, ଯେ ଭାରତରେ ଏଇଭଳିଆ ଯୋଉ ଦେଖିକି ସେମାନେ କହନ୍ତି ଯେ ସେମାନେ ବୋଧେ ଦାସୀ ରୂପରେ ଦେଖିଥାନ୍ତି। ପ୍ରଭାତ କହୁଛନ୍ତି ନା, ତାପରେ ପ୍ରଭାତ କହୁଛନ୍ତି ଯେ ଯେତେବେଳୁ ସୀତାଙ୍କୁ କିଡନାପ କରିଦେଇଥିଲେ ଜଙ୍ଗଲରେ, Ramchandra expected that she was beautiful, she was young, and ତାପରେ ସେତେବେଳେ ରାମଚନ୍ଦ୍ର ଏଇ ଆଶା କଲେ ଯେ ସେ ତ ବହୁତ ସୁନ୍ଦର, ସେ ତ ବହୁତ ତରୁଣୀ, he shall be in the open jungle, it may be some demands may come. ତ ରାମଚନ୍ଦ୍ର ଭାବିଲେ ଯେ ଆମେ ତ ଗୋଟେ ଖୋଲା ଜଙ୍ଗଲରେ ଅଛୁ, ଏଠି ବହୁତ ସାରା ରାକ୍ଷସ ମାନେ ରହିଛନ୍ତି, ଆସିପାରନ୍ତି ସେମାନେ। And actually so happened. ଆଉ ବାସ୍ତବରେ ତାହା ହିଁ ହେଇଥିଲା। So, for Sita, Lord Ramchandra massacred the whole family of Ram. ଆଉ ସୀତାଙ୍କ ପାଇଁ ଭଗବାନ ରାମଚନ୍ଦ୍ର ସମ୍ପୂର୍ଣ୍ଣ ପରିବାରକୁ ରାବଣର ଧ୍ୱଂସ କରିଦେଲେ। Only for Sita. କେବଳ ସୀତାଙ୍କ ପାଇଁ। So as the husband, so the wife. ତ ଯେଇପରି ପତି ସେଇପରି ତାଙ୍କ ପତ୍ନୀ। The wife was so faithful that she could not remain alone. ତାଙ୍କ ପତ୍ନୀ ଏତେ ଶ୍ରଦ୍ଧାବାନ ଥିଲେ ଯେ ସେ ଏକୁଟିଆ କେବେ ବି ରହୁନଥିଲେ। Must accompany the husband even in the forest. ସେ ତାଙ୍କ ପତିଙ୍କ ସହିତ ଜଙ୍ଗଲରେ ମଧ୍ୟ ଯାଇ ରହିଥିଲେ। And the husband was so faithful that, oh, my wife has been kidnapped. So he massacred the whole family of the Ram. ଆଉ ସ୍ୱାମୀ ମଧ୍ୟ ତାଙ୍କର ଏତେ ତାଙ୍କ ପ୍ରତି ତାଙ୍କର ବିଶ୍ୱାସ ଥିଲା ଯେ ସେ କହିଲେ ଯେ ମୋ ପତ୍ନୀକୁ ସେ ହରଣ କରିଦେଇଛନ୍ତି, ଅପହରଣ କରିଛନ୍ତି, ତ ତାହେଲେ ମୁଁ ତାର ସମ୍ପୂର୍ଣ୍ଣ ପରିବାରକୁ ରାବଣର ଧ୍ୱଂସ କରିବି। So these are ideal history how Ramchandra, Lord Ramchandra appeared on this world. ତ ଏଇଗୁଡିକ ହେଲା ଆଦର୍ଶ ସବୁ ଆମର ଇତିହାସ, ଯୋଉ କିପରି ଭାବରେ ରାମଚନ୍ଦ୍ର ଭଗବାନ ରାମଚନ୍ଦ୍ର କିପରି ଜଗତରେ ପ୍ରକଟ ହଉଛନ୍ତି। To educate or to place ideal example of a king. ଏଇ ଶିକ୍ଷା ଦେବା ପାଇଁ ଆଉ ବା ଜଣେ ଆଦର୍ଶ ରାଜାର ଉଦାହରଣ ସ୍ଥାପନ କରିବା ପାଇଁ। How the king should be. Therefore,
when there is good government, the example is giving Ram Raja. ତ ସେଥିପାଇଁ ଯେତେବେଳେ ସେତେବେଳେ ଭଲ କଣ ଇଏ ଥିଲେ ଗଭର୍ଣ୍ଣମେଣ୍ଟ ଥିଲା ତ ସେଇଥିପାଇଁ ସେତେବେଳେ ଆମ ଉଦାହରଣ ଦିଆହଉଛି ରାମ ରାଜ୍ୟର। Ram Raj, it is the kingdom of Lord Ram. Because everyone was happy. Everyone. ତ ଏଇଟା ହେଲା ଭଗବାନ ରାମଙ୍କର ରାଜ୍ୟ ଥିଲା କାରଣ ସେଇ ସମୟରେ ସମସ୍ତେ ଖୁସି ରହୁଥିଲେ ସମସ୍ତେ ଖୁସି ଥିଲେ। There are so many instances in the life of Ramchandra. ତ ଏହିପରି ଭଗବାନ ରାମଚନ୍ଦ୍ରଙ୍କର ଜୀବନରେ ଅନେକ ଏହିପରି ଉଦାହରଣ ଅଛି। One Brahmin, not Brahmin exactly, somebody came to Ramchandra because ଜଣେ ବ୍ରାହ୍ମଣ ବା ଜଣେ ବ୍ରାହ୍ମଣ ଭଳି ଜଣେ ଲୋକ ସିଏ ଆସିଲେ ରାମଚନ୍ଦ୍ରଙ୍କ ପାଖକୁ। at that time there was no court like this that you have to go to a court and apply with a stamp fee. କାରଣ ସେଇ ସମୟରେ ଏପରି ଏକ କଣ କୋର୍ଟ ବା ଆଇନ କାନୁନର ଏପରି ନଥିଲା କୋଉଠି ଜାଗା ଯେ ଯୋଉଠିକି ଯିବ ଆଉ ତୁମେ ସେଇଠି ଷ୍ଟାମ୍ପ ଫି ଦବ ଅଦାଲତ ଏପରି ନଥିଲା। Then your judgment will be delivered after 6 years. It is not like that. ଯୋଉଠି ଜଣେ ଯିବ ଆଉ ଯୋଉଠି ଯାଇକି ତାକୁ ଷ୍ଟାମ୍ପ ଦବାକୁ ପଡିବ ଏବଂ ଯୋଉଠି ତାର ଫଇସଲା ହବ 6 ବର୍ଷ ପରେ। Anyone who has got some complaint, he should, the king used to sit in open audience. ତ ସେତେବେଳେ କୋର୍ଟ କଚେରୀ ଏଇଭଳିଆ ନଥିଲା। ତାପରେ ପ୍ରଭୁପାଦ କହୁଛନ୍ତି ଯେ ଯଦି କାହାର କିଛି କମ୍ପ୍ଲେନ ବା ତ୍ରୁଟି ରହୁଥିଲା ତ ସେତେବେଳେ ରାଜା ବସୁଥିଲେ ଖୋଲା ଲୋକଙ୍କ ପାଖରେ ଖୋଲାରେ ପୁରା ଅଡିଏନ୍ସ ପାଖରେ। The citizens were allowed to approach the king and place their complaint because there was no complaint practically. ଆଉ ସେଇଠି ପ୍ରଜାଙ୍କୁ ସବୁ ନାଗରିକ ମାନଙ୍କୁ ଆଲାଉ କରାଯାଉଥିଲା ଯେ ସେଇଠି ଯିବେ ଆଉ ତାଙ୍କର ଯାହା ଯାହା ସବୁ କହିବାର ଅଛି କିଛି ଆପତ୍ତି ଅଛି ତାଙ୍କର ତ ସେଗୁଡିକ ସବୁ ସେ ସେଠି କହୁଥିଲେ କିନ୍ତୁ ବାସ୍ତବରେ ସେଇ ସମୟରେ କିଛି ତାଙ୍କର କମ୍ପ୍ଲେନ ହିଁ ରହୁନଥିଲା। Everyone was happy. Very minor complaint. So ତ କାହାର ବି ସେତେବେଳେ ସେଇଭଳି ଅସନ୍ତୁଷ୍ଟ ପ୍ରକାଶ ଶୁଣିବାକୁ ମିଳୁନଥିଲା କାରଣ ସମସ୍ତେ ସେତେବେଳେ ବହୁତ ଖୁସି ରହୁଥିଲେ ବହୁତ ଛୋଟ ଛୋଟ ଏଇଭଳି ଅସନ୍ତୁଷ୍ଟତା ଦେଖିବାକୁ ମିଳୁଥିଲା। somebody came to Ramchandra and he charged Ramchandra. ତ କିଏ ଜଣେ ଆସିଲେ ଏପରି ରାମଚନ୍ଦ୍ରଙ୍କ ପାଖକୁ ଆଉ ସେ ରାମଚନ୍ଦ୍ରଙ୍କୁ ଏପରି ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ। King, my son has died. ସେ କହିଲେ ମୋର ହେ ପ୍ରିୟ ରାଜା ମୋ ପୁତ୍ର ମୃତ୍ୟୁବରଣ କରିଛି। How is that in the presence of his father, son can die? There must ତ ଏପରି କେମିତି ଘଟିଲା ଯେ ପିତା ଥାଉ ଥାଉ ପୁତ୍ରଙ୍କର ମୃତ୍ୟୁବରଣ ହବ? be something wrong in your law. ନିଶ୍ଚିତ ଭାବେ ଆପଣଙ୍କର ସରକାରରେ ବା ଆପଣଙ୍କ ଶାସନରେ କିଛି ଭୁଲ ରହିଛି ଏହିପରି ସେ କହିଲେ। The charge is why my son has died before my death. ଦେଖନ୍ତୁ ସେ କହୁଛନ୍ତି ଯେ କାହିଁକି ମୋ ପୁତ୍ର ଆଗ ମୃତ୍ୟୁବରଣ କଲା ମୋ ଠାରୁ ପୂର୍ବରୁ। This is unnatural. So there was ଏଇଟା ଅପ୍ରାକୃତିକ। nothing unnatural. The king was responsible even for severe cold, severe heat. ତ ଏପରି କିଛି ବି ଅପ୍ରାକୃତିକ ଯାହା ବି ଘଟୁଥିଲା ଏପରି କିଛି ନଥିଲା। ବାସ୍ତବରେ ରାଜା ସେ ସମୟରେ ସମ୍ପୂର୍ଣ୍ଣ ଦାୟୀ ହଉଥିଲେ ଯଦି ବେଶୀ ତାପ ହୁଏ ବା ବେଶୀ ଥଣ୍ଡା ପଡେ। That we get from history of Srimad Bhagavatam. ତ ଏଇଟା ଆମେ ଶ୍ରୀମଦ୍ ଭାଗବତମର ଇତିହାସରୁ
ବୁଝିବାକୁ ପାଉ। That is stated. So the kings were so much responsible. They were always thinking of the happiness. ତ ଏଇଟା ଉଲ୍ଲେଖ କରାହେଇଛି ରାଜା ମାନେ ସେ ସମୟରେ ଏତେ ଦାୟିତ୍ୱବାନ ଥିଲେ ଯେ ସବୁବେଳେ ସେମାନେ ଭାବୁଥିଲେ ତାଙ୍କ ନାଗରିକ ମାନଙ୍କ ଖୁସି ପାଇଁ। Of the citizens, and the citizens were also so nice. ଆଉ ନାଗରିକ ମାନେ ମଧ୍ୟ ବହୁତ ଭଲ ଥିଲେ। One citizen approached Lord Ramchandra and his next assistant, his brother. ତ ଜଣେ ନାଗରିକ ଭଗବାନ ରାମଚନ୍ଦ୍ରଙ୍କ ପାଖକୁ ଯାଇଛନ୍ତି ଆଉ ତାପରେ ତାଙ୍କର ଯେ ଆସିଷ୍ଟାଣ୍ଟ ତାଙ୍କ ଭାଇ ଲକ୍ଷ୍ମଣ। Lakshman informed him that he is a Brahmin. You are absent on your tour for. ତ ଏପରି ଜଣେ ନାଗରିକ ଯୋଉ ଯାଇଛନ୍ତି ରାମଚନ୍ଦ୍ରଙ୍କ ପାଖକୁ ତ ସେଇ ସମୟରେ ରାମଚନ୍ଦ୍ର ନାହାନ୍ତି ଆଉ ତାଙ୍କ ଭାଇ ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ ଜଣାଉଛନ୍ତି ଯେ ଇଏ ଏକ ବ୍ରାହ୍ମଣ ଯେତେବେଳେ ଆପଣ ଯାତ୍ରାରେ ପରିଭ୍ରମଣ ଯାତ୍ରାରେ ଥିଲେ ନଥିଲେ ଆପଣ ଯେତେବେଳେ ଏଇଠି I think for the fortnight or a month. ତ ମୁଁ ଭାବୁଛି ଏଇଟା ଗୋଟେ 15 ଦିନ ପାଇଁ ବା ଗୋଟେ ମାସେ ପାଇଁ। And this Brahmin has not eaten a drop of water during your absence. ଆଉ ଏଇ ବ୍ରାହ୍ମଣ ଜଣକ ସେ ଗୋଟେ ବୁନ୍ଦା ଜଳ ମଧ୍ୟ ଗ୍ରହଣ କରିନାହାନ୍ତି ଆପଣଙ୍କର ନଥିବା ସମୟ। Why? କାହିଁକି? Because he comes here to see you and darshan. କାହିଁକି ନା ସେ ଏଇଠି ସବୁବେଳେ ଆସନ୍ତି ଆପଣଙ୍କୁ ଦେଖିବା ପାଇଁ ଦର୍ଶନ କରିବା। Just like we come here in the temple to see the deity, so Lord Ramchandra was present personally. ଯେପରି ଆମମାନେ ଯାଉ ମନ୍ଦିରରେ ଭଗବାନଙ୍କର ବିଗ୍ରହଙ୍କ ଦର୍ଶନ କରିବାକୁ ତ ସେମିତି ରାମଚନ୍ଦ୍ର ସେଇ ସମୟରେ ସ୍ୱୟଂ ଏ ଜଗତରେ ଥିଲେ। So he used to come ତ after seeing ସେଥିପାଇଁ ସେ ଲୋକଟି ଆସୁଥିଲେ। Ramchandra offering his obeisances, then he would go home and take something, his breakfast. ଆଉ ସେ ରାମଚନ୍ଦ୍ରଙ୍କୁ ଦେଖିଲା ପରେ ତାଙ୍କୁ ପ୍ରଣାମ ନିବେଦନ କଲା ପରେ ସେ ଘରକୁ ଯାଆନ୍ତି ଆଉ ସେ କିଛି ଗ୍ରହଣ କରନ୍ତି ଖାଦ୍ୟପେୟ ଜଳଖିଆ। That was his vow. ତ ଏଇପରି ତାଙ୍କର ନିୟମିତ ପ୍ରତିଜ୍ଞା ଥିଲା। And because he could not see for a fortnight or a month Lord Ramchandra, because he was out on political tour. ଯେହେତୁ ସେ ଦେଖିପାରିଲେ ନାହିଁ ଗୋଟିଏ 15 ଦିନ ବା ମାସେ ପାଇଁ ଭଗବାନ ରାମଚନ୍ଦ୍ର ଯେହେତୁ ସେ ସମୟରେ କିଛି ସେ ରାଜନୈତିକ କିଛି ଯାତ୍ରାରେ ଥିଲେ He did not eat it. ତ ସେ ସମୟ କାଳ ମଧ୍ୟରେ ବିଲକୁଲ ଖାଦ୍ୟ ମଧ୍ୟ ଗ୍ରହଣ କଲେ। Just see the citizen, similarly king. ଦେଖ ଏଇପରି ଜଣେ ପ୍ରଜା ଯିଏକି ରାଜାଙ୍କ ସଦୃଶ ଆଦର୍ଶ। So at that time there was a statue of Ramchandra which was being worshipped in the family from Maharaj Ikhaku. ସେଇ ସମୟରେ ଗୋଟେ ରାମଚନ୍ଦ୍ରଙ୍କର ଗୋଟେ ମୂର୍ତ୍ତି ଥିଲା ଯୋଉଟାକୁ ଇକ୍ଷ୍ୱାକୁ ମହାରାଜଙ୍କ ବଂଶଜ ମାନେ ପୂଜା କରୁଥିଲେ। Maharaj Ikhaku, the son of Mano, happens to be the forefather of the family in which Ramchandra appeared. ତ ଇକ୍ଷ୍ୱାକୁ କହିଲେ ଯେ କି ମନୁଙ୍କ ପୁତ୍ର ଇଏ କିଏ ନା ଇଏ ହେଲେ ପୂର୍ବଜ ସେଇ ବଂଶର ଯୋଉଥିରେ କି ରାମଚନ୍ଦ୍ର ଆସିଛନ୍ତି ପ୍ରକଟ। So he was devotee of Lord Rama and he ତ ସେ ଭଗବାନ ରାମଚନ୍ଦ୍ରଙ୍କର ଜଣେ ଭକ୍ତ ଥିଲେ। was worshipping the statue of Lord Rama. ସେ ଭଗବାନ ରାମଚନ୍ଦ୍ରଙ୍କର ଏ ବିଗ୍ରହର ପୂଜା କରୁଥିଲେ। So
So that statue was being worshipped by the family one after another. ଆଉ ସେ ବିଗ୍ରହ ଏବେ ପର୍ଯ୍ୟନ୍ତ ପୂଜା ହେଇ ଆସିଛନ୍ତି ବା ସେ ପର୍ଯ୍ୟନ୍ତ ପୂଜା ହେଇ ଆସିଛନ୍ତି ଗୋଟେ ପରିବାର ପରେ ଆଉ ଗୋଟେ ପରିବାର ପିଢି ପିଢି પર ପିଢି। But when Ramchandra was actually present, he kept that statue in the closet of the room. And କିନ୍ତୁ when କିନ୍ତୁ ଯେତେବେଳୁ ଭଗବାନ ରାମଚନ୍ଦ୍ର ବାସ୍ତବରେ ଥିଲେ ତ ସେ କଣ କରିଥିଲେ ନା ସେ ସେ ନିଜର ସେ ମୂର୍ତ୍ତିଟିକୁ ସେ ସାଇଡରେ ରଖିଦେଇଥିଲେ। କୌଣସି ସାଇଡ କରିକି ଗୋଟେ ରଖିଦେଇଥିଲେ। these Brahmins approached and Ramchandra was informed by Lakshman that he is so steady and strong in his vow. ଆଉ ଯେତେବେଳେ ସେ ବ୍ରାହ୍ମଣ ଯାଇଛନ୍ତି ସେଠିକି ଆଉ ରାମଚନ୍ଦ୍ର କୁ ଜଣାଗଲା ଯେ ଲକ୍ଷ୍ମଣ ଲକ୍ଷ୍ମଣ ଜଣେଇଛନ୍ତି ଯେ ଇଏ ଏତେ ଦୃଢ ଏତେ ତାଙ୍କର ପ୍ରତିଜ୍ଞାବଦ୍ଧ। So Ramchandra ordered that he may be delivered that statue so that in my absence he can offer respect to the statue and do his duty. ତ ସେତେବେଳେ ରାମଚନ୍ଦ୍ର ଆଦେଶ ଦେଇଥିଲେ ଯେ ଏଇ ବ୍ୟକ୍ତିଙ୍କୁ ଏଇ ଯୋଉ ମୂର୍ତ୍ତିଟିକୁ ଦିଆଯାଉ ଯାହା ଫଳରେ କି ମୋର ଅପ୍ରକଟ ଥିବା ସମୟରେ ସେ ଏଇ ମୂର୍ତ୍ତିର ପାଖରେ ପ୍ରଣାମ ନିବେଦନ କରିପାରିବେ। That form and the statue Archa of Ramchandra is still existing in South India. It is being worshipped. ତ ଏବେ ସେଇ ଯୋଉ ପ୍ରଭୁତ କହୁଛନ୍ତି ଯୋଉ ରୂପ ବା ସେଇ ବିଗ୍ରହ ବା ସେଇ ମୂର୍ତ୍ତି ଯୋଉ ଅର୍ଚ୍ଚ ରୂପ ରାମଚନ୍ଦ୍ରଙ୍କର ଏବେ ମଧ୍ୟ ତାହା ଦକ୍ଷିଣ ଭାରତରେ ଅବସ୍ଥାନ କରୁଛନ୍ତି From that time. ଆଉ ତାଙ୍କର ସେବେଠାରୁ ପୂଜା ଆଜି ପର୍ଯ୍ୟନ୍ତ ହେଇ ଆସିଛି। So these were the dealings of Ramchandra. ତ ଏପରି ଏଗୁଡିକ ସବୁ ରାମଚନ୍ଦ୍ରଙ୍କର ଆଦାନ ପ୍ରଦାନ। Then he, his younger brother Lakshman and his wife went to the forest. ତାପରେ ତାଙ୍କ ସାନ ଭାଇ ଲକ୍ଷ୍ମଣ ଏବଂ ତାଙ୍କ ପତ୍ନୀ ଜଙ୍ଗଲକୁ ଯାଇଛନ୍ତି। And his wife was kidnapped by the ଆଉ ତାଙ୍କ ପତ୍ନୀଙ୍କୁ ସେଠାରେ କଣ ଅପହରଣ କରିଦେଇଥିଲେ। diplomacy of the demon Ravan. ତ ବିଭିନ୍ନ କୂଟନୀତିଜ୍ଞ ଦ୍ୱାରା ରାବଣ ତାଙ୍କୁ ଅପହରଣ କରିଦେଇଛନ୍ତି। And there was fight between Rama and Ravana. ଆଉ ସେ ସମୟ ଯୁଦ୍ଧ ହେଇଛି ମଧ୍ୟ ରାମଚନ୍ଦ୍ର ଆଉ ରାବଣଙ୍କ ମଧ୍ୟରେ। Ravana was very materialistically, he was very strong. ରାବଣ ମାନେ ଭୌତିକ ଦିଗରୁ କହିବାକୁ ଗଲେ ବହୁତ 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 ବଳଶାଳୀ। But the thing is, for fighting with Ravana, Ramchandra did not come back to his kingdom. ତ ସେତେବେଳେ ଆଉ ରାମ ଆଉ ରାବଣଙ୍କ ଭିତରେ ଯୋଉ ଯୁଦ୍ଧ ହେଇଛି ତାପରେ ରାବଣ ଏତେ ମାନେ ଭୌତିକବାଦୀରେ ଏତେ କଣ ବଳଶାଳୀ ଥିଲେ ତ କିନ୍ତୁ ସେ ସମୟରେ ଯୋଉ ଯୁଦ୍ଧ ହେଇଛି ରାବଣଙ୍କ ସହିତ ରାମଚନ୍ଦ୍ରଙ୍କର ତ ରାମଚନ୍ଦ୍ର ଆଉ ଫେରି ନାହାନ୍ତି ତାଙ୍କ ରାଜ୍ୟକୁ କି ତାଙ୍କର କୌଣସି ସେନାବାହିନୀଙ୍କର ବ୍ୟବହାର କରିନାହାନ୍ତି କିଏ ରାମଚନ୍ଦ୍ର। And take his army. No, he did not come back. ସେନାବାହିନୀକୁ ନବାକୁ ଆସିନାହାନ୍ତି କି ସେ ଆଉ ଫେରି ନାହାନ୍ତି Because he was ordered to live in the forest. କାହିଁକି ନା ତାଙ୍କୁ ଆଦେଶ ଦିଆଯାଇଥିଲା ଜଙ୍ଗଲରେ ବାସ କରିବାକୁ। So he organized army with the jungle animals, the monkey. ତ ଏହିପରି ଭାବରେ
से कहते एई प्रकार से तांको सेना गठन कले कि जंगली पशु मानकु नहीं मांकड़ मानकु नहीं। The monkey. He fought his Ravana, an organized materialist. और से समय रे रावण ई भारी यांत्रिक बुद्धि परि गोटे भौतिकवादी लोक सहित With the monkey, you are seeing the picture. बानर मानक सहित आपण माने निश्चित भावे फोटो देखिथिले। And he constructed a bridge between India's last point to the other side. और से एक सेतु निर्माण कले भारतर शेष बिंदु ठारू नहीं अन्य दिग पर्यंत। Ceylon is considered to be the kingdom of Ravana. So there was तो एई सिलन देशटी बा सिलन राज्यटी से समय रावणकर ये थिला साम्राज्य थिला। a bridge and the stones were floating. तो सेठार एक सेतु थिला आ से सेतुटी रे जे पत्थर गुडिक भासुथिले। So there are so many historical incidences in the life of Ramchandra. तो एपरि भाବରେ कहया गले बहुत ऐतिहासिक घटना गुडिक सब रामचंद्र जीवन रे आमे स्मरण कर परिबे। And we should remember, because if we remember why we are observing today fasting for Ramchandra. तो कारण जदि आमे स्मरण करबा जे काहे कि आमे माने आज उपवास रखिछे रामचंद्र पे। There were many kings like Ramchandra, तो अनेक राजा रहते रामचंद्र पे because the kings were trained in that way. काहे ना राजा माने सेहि परि भाବରେ तालीम प्राप्त होइथिले। Maharaj Yudhishthir was also as good as Ramchandra. कहछि युधिष्ठिर महाराज मध्य रामचंद्र भगवान को परि भल थिले। And Maharaj Parikshit was as good. There are many such kings. और परीक्षित महाराज मध्य बहुत भल थिले से समय बहुत राजा थिले। But we are not concerned uh, because you are the king. He is the king of all kings, Parameshwar. तो एपर अनेक राजा थिले तो प्रभात कहछि हमर किंतु एथरे किछ जायस नै कारण से तो एक राजा थिले से समस्त राजा को राजा परमेश्वर। Because he is God. Therefore, we are observing. तो जेतु से होचंदी भगवान स्वयं से आमे आज तांको निमंते एई उत्सवटी करूछु। तो होचंदी Today. Ramadi Mukti Kalaniyamena Tishtham. ब्रह्म संपूर्ण। So, he is not original form of God. तो एपरि भाବରେ से भगवान कर वास्तव रूप न। The original form of God is Krishna. भगवान कर वास्तव रूप हैला कृष्ण। And Krishna expands himself in various other forms. आ कृष्ण निजको प्रकाश करंती अनेक अनेक रूप। Advaita Yachyuta Anadi Ananta Rupam. Ananta Rupam means millions and millions. तो अनंत रूप कहले कोटि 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 कोटि। The Mano is also incarnation of Krishna. तो से कहउछन्ती मनु से हेले कृष्णकर मध्य जने अवतार। So,
uh, in one day of Brahma, there are 14 Manus. ଆଉ ବ୍ରହ୍ମାଙ୍କର ଗୋଟିଏ ଦିନରେ ସେତେବେଳେ 14ଟି ମନୁ ଥିଲେ। The Brahma lives for 100 years. ତ ଏହିପରି ଭାବରେ ବ୍ରହ୍ମା ବଞ୍ଚନ୍ତି 100 ବର୍ଷ। So just see how many incarnations of Manus are there, even for one Brahma. ତ ଏହିପରି ଭାବରେ ଦେଖ ଯେ କେତେ ମନୁଙ୍କ ଅବତାର ରହିଛି କେବଳ ଗୋଟିଏ ବ୍ରହ୍ମା ପାଇଁ। And there are innumerable Brahmas also. ତ ଏପରି ଅଗଣିତ ବ୍ରହ୍ମା ବି ରହିଛନ୍ତି। So as stated in the Srimad Bhagavatam, that nobody can count how many incarnations are there. But some of ତ ସେଥିପାଇଁ ଶ୍ରୀମଦ୍ ଭାଗବତମରେ କୁହାହେଇଛି ଯେ କେହି ବି ଗଣି ପାରିବେନି କେତେ ଅବତାର ମାନ ରହିଛନ୍ତି। the chief incarnations are mentioned. କିନ୍ତୁ କେହି କେହି ମୁଖ୍ୟ ଅବତାର ମାନଙ୍କ ବିଷୟରେ ଏଠି କୁହାଯିବ। And Lord Ramachandra is one of them. ଆଉ କିନ୍ତୁ ତାଙ୍କ ମଧ୍ୟରେ ଯିଏ ତାଙ୍କର ଶ୍ରେଷ୍ଠ ଥିଲେ ସବୁଠାରୁ ଅବତାର ତ ସିଏ ହେଲେ ତାଙ୍କ ଭିତରେ ଜଣେ ହେଲେ ରାମଚନ୍ଦ୍ର। So Lord Ramchandra, he killed Ravana and he installed his brother. His brother was devotee. ତ ଭଗବାନ ରାମଚନ୍ଦ୍ର ରାବଣକୁ ମାରିଲେ, ତାଙ୍କ ଭ୍ରାତାଙ୍କୁ ରାବଣଙ୍କ ଭ୍ରାତାଙ୍କୁ ସେଠାରେ ରାଜ୍ୟ ବା ଅଭିଷେକ କରେଇଲେ। Vibhishan. So he did not go to conquer Ceylon because he was emperor. He went to punish. ତ ଏପରି ଭାବରେ ଭଗବାନ ରାମଚନ୍ଦ୍ର ସେ ରାବଣକୁ ମାରିଲେ ଆଉ ତାଙ୍କ ଭାଇଙ୍କୁ ରାଜା ବିଭୀଷଣକୁ ରାଜା ଘୋଷିତ କଲେ। ତ ସେ କିନ୍ତୁ ବାସ୍ତବରେ ଯାଇନାହାନ୍ତି ସିଲନକୁ ହତ୍ୟା କରିବା ପାଇଁ, କାରଣ ସେ ତ ସମ୍ରାଟ ଥିଲେ। ସେ ଯାଇଥିଲେ ସେଇଠି ତାଙ୍କୁ ଦଣ୍ଡ ଦେବା ପାଇଁ, ରାବଣ ଦୁଷ୍ଟ ରାବଣକୁ ଦଣ୍ଡ ଦେବା ପାଇଁ। The culprit Ravana, and he installed his younger brother Vibhishan. ଆଉ ସେ ଯାଇ ସେଇଠି ତାଙ୍କର ସାନ ଭାଇ ବିଭୀଷଣଙ୍କୁ ଏଇ ଉପଦେଶ ପ୍ରଦାନ କରୁଛନ୍ତି। in that. And he ସରି ଏଇ ରାଜ୍ୟରେ ତାଙ୍କୁ ସ୍ଥାପନ କରୁଛନ୍ତି। came back with Sita, and again he was installed after 14 years. ତାପରେ ସେ ଫେରିଲେ ସୀତାଙ୍କ ସହିତ, ଆଉ ତାପରେ ସେ ପୁଣି ଥରେ ରାଜ୍ୟ ଘୋଷିତ କରାହେଲେ 14 ବର୍ଷ ପରେ। And his brother was so faithful that so long his eldest brother was away, Ramchandra requested him that your mother wants that you should be king, and I. ତ ଏପରି ଭାବରେ ଯେତେବେଳେ ତାଙ୍କର ମାନେ 14 ବର୍ଷ ପରେ ତାଙ୍କୁ ରାଜ୍ୟ ଘୋଷିତ କରାଗଲା, ତ ଯେତେବେଳେ ତାଙ୍କ ଭାଇ ଏତେ ବାସ୍ତବରେ ଏତେ ବିଶ୍ୱାସ ତାଙ୍କର ଯେ ଯେତେ ପର୍ଯ୍ୟନ୍ତ ବଡ ଭାଇ ନଥିଲେ ରାମଚନ୍ଦ୍ର ତାଙ୍କୁ କହିଥିଲେ ଯେ ତୁମ ମା ଚାହୁଁଛନ୍ତି ଯେ ତୁମେ ରାଜା ହୁଅ। Also wish that you, in my absence, you should be king. ମୁଁ ମଧ୍ୟ ଚାହୁଁଛି ଯେ ମୋର ଅନୁପସ୍ଥିତିରେ ତୁମେ ରାଜା ହବା ଦରକାର। Bharat, you are so faithful brother. He replied, no. ଆଉ ଭରତ ସେ ମଧ୍ୟ ଏତେ ତାଙ୍କର ବିଶ୍ୱାସୀ ଭାଇ ଥିଲେ, ସେ କହିଲେ You are king. So long you are living, nobody can be king. ତ ସେ କହିଲେ ଯେ ଆପଣ ହେଲେ ରାଜା, ତ ଯେତେ ପର୍ଯ୍ୟନ୍ତ ଆପଣ ଜୀବିତ ଅଛନ୍ତି ଆଉ କିଏ ରାଜା ହେଇପାରିବ, I cannot be king. ତ ମୁଁ ରାଜା ହେଇପାରିବିନି। Then he requested at least you must administer. ତାପରେ ସେ ତାଙ୍କୁ ଅନୁରୋଧ କରିଛନ୍ତି ରାମଚନ୍ଦ୍ର ଯେ ତୁମେ ବାସ୍ତବରେ ଚାଳନା କର,
ପାଳନ କରୁ। Because after the departure of Lord Ramchandra, Maharaj Dasarath died out of the shock. କାରଣ ରାମଚନ୍ଦ୍ରଙ୍କର ପଳେଇଯିବା ପରେ ଜଙ୍ଗଲକୁ ଦଶରଥ ମହାରାଜ ବହୁତ ତୀବ୍ର ଦୁଃଖରେ ଥିଲେ। Because Ramchandra was very pet son, eldest son. ଏବଂ ଦଶରଥ ମହାରାଜ ମୃତ୍ୟୁବରଣ କରିଥିଲେ ତାଙ୍କ ବିରହରେ। ତ କାରଣ ରାମଚନ୍ଦ୍ର ତାଙ୍କର ଏକମାତ୍ର ବା ତାଙ୍କର ବହୁତ ଗେଲା ପୁଅ ଥିଲେ, ବଡ ପୁଅ ମଧ୍ୟ ଥିଲେ। He was going to be king, and by his order he was sent to the forest. The father could not tolerate the shock. ଆଉ ତାପରେ ସେ ଯେତେବେଳେ ରାଜା ହେବାକୁ ଯାଉଥିଲେ ତ ତାଙ୍କର ଆଦେଶରେ ତାଙ୍କୁ ଜଙ୍ଗଲକୁ ପଠାଗଲା। He died. So Ramchandra's life ତାଙ୍କ ପିତା ଏହିପରି ଭାବରେ ଏଇ ଦୁଃଖ ଘଟଣାଟିକୁ ସହି ନ ପାରି ମୃତ୍ୟୁବରଣ କରିଥିଲେ। ଆଉ ରାମଚନ୍ଦ୍ରଙ୍କ ଜୀବନରୁ God's activities, pastimes. If we hear ଭଗବାନଙ୍କର କାର୍ଯ୍ୟକଳାପ ତାଙ୍କ ଲୀଳା ଯଦି ଆମେ ଶୁଣିବା, and that means we are associating with Ramchandra. There is ତାମାନେ ଆମେ ଭଗବାନ ରାମଚନ୍ଦ୍ରଙ୍କ ସଙ୍ଗ ଲାଭ କରୁଛୁ। no difference between his form, his name, his pastime, and his କୌଣସି ଇଏ ନାହିଁ, ଫରକ ନାହିଁ ତାଙ୍କ ରୂପରେ, ତାଙ୍କ ନାଁରେ, ତାଙ୍କ ଗୁଣରେ, ତାଙ୍କ ଲୀଳାରେ, ତାଙ୍କ absolute. ସେ ହେଉଛନ୍ତି ପୂର୍ଣ୍ଣ। Therefore, either you chant the holy name of Rama, or you see the statue of Rama, or ତ ସେଥିପାଇଁ ଯଦି ଆମେ ଭଗବାନ ରାମଚନ୍ଦ୍ରଙ୍କ ନାଁର ଜପ କରିବା ବା ତାଙ୍କ ମୂର୍ତ୍ତିକୁ ଦର୍ଶନ କରିବା, you talk of his pastimes, transcendental pastimes, everything. ଆଉ ସେ ଯୋଉ ତାଙ୍କ ଲୀଳା ବିଷୟରେ ଗପି ବ୍ୟର୍ଥ ପାରିବା, That means you are associating with the Supreme Personality of God. ତା ମାନେ ସବୁ କିଛି, ତା ମାନେ ଆମେ ଭଗବାନଙ୍କର ସଙ୍ଗ ଲାଭ କରୁଛେ। So we take advantage of these days when the incarnation of God appears or disappears. ତ ଆମେ ବାସ୍ତବରେ ଲାଭ ନଉ ଏଇ ସବୁ ଦିନ ମାନଙ୍କର, ଯେତେବେଳେ ଭଗବାନଙ୍କର ଅବତାର ପ୍ରକଟ ହୁଅନ୍ତି ବା ଆଉ କେହି ଅପ୍ରକଟ ହୁଅନ୍ତି, And we try to associate with him. ଆଉ ଆମେ ତାଙ୍କର ସଙ୍ଗ ଲାଭ କରିବାକୁ ଇଚ୍ଛା କରୁ। By his association, we become purified. ତାଙ୍କର ସଙ୍ଗ ଦ୍ୱାରା ଆମେ ଶୁଦ୍ଧ ହେଇଯାଇଥାଉ। Our process is purification. ଆମ ପଦ୍ଧତିରେ ହେଲା ଶୁଦ୍ଧ କରିବା। Krishna consciousness means simply we are purifying our consciousness. ତ କୃଷ୍ଣ ଚେତନା କହିଲେ କେବଳ ମାତ୍ର ଆମେ ଆମର ଚେତନାକୁ ଶୁଦ୍ଧ କରୁଛୁ। From the birth, as I have explained, everyone is Shudra. ତ ଜନ୍ମରୁ ଯେମିତି ମୁଁ ଆଗରୁ ବୁଝେଇଛି, ପ୍ରଭୁ କହୁଛନ୍ତି ସମସ୍ତେ ଶୂଦ୍ର ଅଟନ୍ତି। Shudra means one who laments. ତ ଶୂଦ୍ର କହିଲେ ଯିଏ ଦୁଃଖ ପ୍ରକାଶ କରିଥାଏ, That is called Shudra. ତାକୁ ଶୂଦ୍ର ବୋଲି କୁହାଯିବ। For a slight loss, a slight inconvenience, one who laments, that is called Shudra. ତ କିଛି ବହୁତ ଛୋଟ କିଛି ଗୋଟେ ତ୍ରୁଟି ପାଇଁ ବା କିଛି ଛୋଟ ଗୋଟେ କଷ୍ଟ ପାଇଁ ଯିଏ ଦୁଃଖ ଭୋଗ କରେ ବା କଣ ଦୁଃଖୀ ହୁଏ, ତାକୁ ଶୂଦ୍ର କୁହାଯିବ। And Brahmins means one who tolerates.
ब्राह्मण कहले जी कौन जे सही दे था Uh, the Shudra has no tolerance. So Kalu तो किसी शूद्र मान पे किंतु वास्तव रे किसी भली सहिबा को ही नथा Shudra Samava. Kalu means this age is called Kali. तो कळो कहले ई जुगटी को कली जुग कहछ So it is the statement of the Shastras that in this age the whole population is Shudra. तो वास्तव रे ए जुग रे जो कली जुग रे समग्र शास्त्र रो युक्ति अनुसार समग्र जनसंख्या शूद्र And formally also by birth everyone was considered Shudra. But there ଆଉ ଆଗରୁ ମଧ୍ୟ ଜନ୍ମରୁ ସମସ୍ତେ ଶୂଦ୍ର ବୋଲି ଗ୍ରହଣ କରାଯାଉଥିଲେ was training, sanskar. କିନ୍ତୁ ପ୍ରଶିକ୍ଷଣ ବା ତାଲିମ ସେତେବେଳେ ମଧ୍ୟ ସଂସ୍କାର ଥିଲା At the present moment there is no sanskar, there is no training. ଆଉ ଏବେକା ମୁହୂର୍ତ୍ତରେ କୌଣସି ସଂସ୍କାର ହଉନାହିଁ କୌଣସି ଶିକ୍ଷା ପଦ୍ଧତି ବା ପ୍ରଶିକ୍ଷଣ ହଉନାହିଁ Uh, the training is only for earning livelihood. ଆଉ ଏବେକା ଯୋଉ ପ୍ରଶିକ୍ଷଣର କଥା ତ ସେଇଟା କେବଳ ନିଜର ଜୀବିକା ନିର୍ବାହ କରିବା ପାଇଁ ବା ଅଧିକ ରୋଜଗାର କରିବା No other training. How one can earn money and enjoy senses. ତ ପ୍ରଭୁପାଦ କହୁଛନ୍ତି ଆଉ କିଛି ପ୍ରଶିକ୍ଷଣ ନାହିଁ। ତ କହୁଛନ୍ତି ସେ କିପରି ଭାବରେ ଜଣେ ପଇସା ରୋଜଗାର କରିବ ଆଉ ତାର ଇନ୍ଦ୍ରିୟ ଉପଭୋଗ କରିବ That is the training at the present moment. ତ ସେଇଟା ହଉଛି ଏବେକା ମୁହୂର୍ତ୍ତରେ ପ୍ରଶିକ୍ଷଣ But actually to make successful the human life or the mission of human life, କିନ୍ତୁ ବାସ୍ତବରେ ଯଦି ଆମେ ମନୁଷ୍ୟ ଜୀବନକୁ ଆମର ସଫଳୀକୃତ କରିବାକୁ ଚାହୁଁଛେ ବା ଲକ୍ଷ୍ୟକୁ ଆମର ସଫଳୀକୃତ କରିବାକୁ ଚାହୁଁଛେ the Vedic culture is very nice and ତ ଏଇ ଯୋଉ ବୈଦିକ କଣ ପଦ୍ଧତିଟି ଏଟା ବହୁତ ସୁନ୍ଦର by spreading Krishna consciousness, by adopting the process of Krishna consciousness ways. Of Krishna consciousness, you can revive ତ ପ୍ରଭୁପାଦ କହୁଛନ୍ତି ଯେ ଏହିପରି ଭାବରେ କୃଷ୍ଣ ଚେତନାକୁ ପ୍ରଚାର କରିବା ଦ୍ୱାରା କୃଷ୍ଣ ଚେତନାକୁ ଗ୍ରହଣ କରିବା ଦ୍ୱାରା ଆମମାନେ ପୁଣି ଥରେ ଫେରି ପାଇପାରିବା that cultural life, sublime life, ପୁଣି ଥରେ ସେଇ କଣ ଜୀବନକୁ ଆମର ଭକ୍ତିମୟ ଜୀବନକୁ ପ୍ରାପ୍ତ କରିପାରିବା if not wholesale, if there are a few people trained up in this line and they become ideal examples to the society, ଆଉ ଏହିପରି ଭାବରେ ଜଣେ ଯଦି ହୋଲସେଲ ନୁହଁ ଯଦି ଆମେ କିଛି ଲୋକଙ୍କୁ ଏଇଭଳି ପ୍ରଶିକ୍ଷଣ ଦବା ଏଇ ଦିଗରେ ତାହେଲେ ସେମାନେ ସବୁ ଆଦର୍ଶ ସ୍ଥାପନ କରିପାରିବେ ଆମ ସମାଜରେ benefit can be derived from their examples of life. ଆଉ ଆମେ ବହୁତ ବହୁତ ଲାଭ ପ୍ରାପ୍ତ ହେଇପାରିବା ତାଙ୍କ ମାନଙ୍କ ଜୀବନର ଶିକ୍ଷାରୁ Understand? ଜୟ ଶ୍ରୀ ପ୍ରଭୁପାଦ କି ଜୟ। କିଛି ପଏଣ୍ଟ ସେୟାର କରିବାକୁ ହୁଏ ସମସ୍ତେ କିଛି ପଏଣ୍ଟ କହିବେ ସମସ୍ତେ हरे कृष्ण प्रभु सादर प्रणाम ହଁ कृष्ण चेतनार अर्थ होची हमर चेतना को हम केमती शुद्ध करिबा ହଁ ଆଉ ପ୍ରଭୁପାଦ କହୁଛନ୍ତି କଳି ଯୁଗରେ ସମସ୍ତେ ଶୂଦ୍ର
ଯୋଉମାନେ କି ମାନେ କିଛି ଅଳ୍ପ କିଛି ଯନ୍ତ୍ର ମାନେ କଷ୍ଟ ସହିପାରୁନାହାନ୍ତି ଆଉ ସମସ୍ତେ ମାନେ କଳିଯୁଗରେ ସମସ୍ତଙ୍କ ଏଠି ଶୂଦ୍ର ବୋଲି କୁହାହଉଛି। ଯୋଉ ସମସ୍ତେ କିପରି ଶୂଦ୍ର, ଏମାନେ କେହି କିଛି ସହି ମଧ୍ୟ ପାରିବେନି, ପ୍ରଶିକ୍ଷଣ ମଧ୍ୟ ଏମାନଙ୍କର କିଛି। ହଉ, ସୁହାନୀ ନାଥଜୀ କୁହନ୍ତୁ। हरे कृष्ण प्रभु जी सादे प्रणाम। प्रभु जी शूद्र मानकर पेशेंस न थाए, ब्राह्मण मानकर किंतु पेशेंस थाए, से सही पारिबे। तेणुकरी श्री प्रभुपाद आमको ब्राह्मण हबार प्रशिक्षण दौरान जो थे कि आम माने कृष्ण कॉन्शियसनेस आमको से ब्राह्मण हवा पई प्रशिक्षण दौर। हरे कृष्ण प्रभु जी सादे प्रणाम। ब्राह्मण प्रशिक्षणটা ସେଇପାଇଁ ଇସ୍କନ ପ୍ରଦାନ କରୁଛି। ଓକେ, ଠିକ ଅଛି। ବରେଣ୍ୟ ଜି, हरे कृष्णा प्रभु जी धन प्रणाम। प्रभु जी ହରେ କୃଷ୍ଣ। प्रभुपाद ଏଇଠି କହିଛନ୍ତି ଯେ ମାନେ ପ୍ରକୃତ ଭଗବାନ ହଉଛନ୍ତି ଶ୍ରୀକୃଷ୍ଣ, ଆଉ ତାଙ୍କ ଠାରୁ ହିଁ ରାମଚନ୍ଦ୍ର ବାକି ଯେତେ ସବୁ ଏକ୍ସପାନ୍ସ ସବୁ ହେଇଛନ୍ତି ବୋଲି। ଆଉ କିଛି ଯୋଉ ଆମର ଉତ୍ତମ ରାଜା, ଦକ୍ଷ ରାଜା ଯୋଉମାନେ କି ଭଲ ଭାବେ ପ୍ରଜାମାନଙ୍କୁ ଶାସନ କରୁଥିଲେ, ଯେମିତି ସେଗୁলো ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର, ଯୁଧିଷ୍ଠିର, ପରୀକ୍ଷିତ, ସେମାନଙ୍କ ବିଷୟରେ ସେ କହିଛନ୍ତି। ଆଉ ବାକି ଯେହେତୁ ଭଗବାନ ରାମଚନ୍ଦ୍ର ପୂର୍ଣ୍ଣ, ତାଙ୍କ ନାଁ ଆମେ ଜପିବା ଦରକାର, ଜପିଲେ ଆମର ଶୁଦ୍ଧିକରଣ ହବ, ସେଇ ବିଷୟରେ କହିଛନ୍ତି। ହରେ କୃଷ୍ଣ। କିପରି ଭାବରେ ମାନେ ଜଣେ ଆଦର୍ଶ ରାଜାର ପୂଜା ହେବା ଦରକାର, ଆଉ କେମିତି ରାମଚନ୍ଦ୍ର ହେଲେ ଗୋଟେ ଅବତାର, ତା ବିଷୟରେ ମତେ କହିଲେ। ଆଉ କୋଉ ଉଦାହରଣ ଦେଲେ ଆଦର୍ଶ ରାଜା? ଗୌରାଙ୍ଗ ମତେ କୁହନ୍ତୁ। हरे कृष्ण प्रभु जी। हरे कृष्ण। ଆଉ ଗୌରାଙ୍ଗ ମତେ କହିଦିଅନ୍ତୁ, ତାର କିଛି କହିବ। हरे कृष्ण प्रभु जी धन्यवाद प्रणाम। प्रभु जी एठी प्रभुपाद कहउचंदी जे संकल्पर कथा, जणे जदि दृढ़ संकल्प कला ताले सी माने एते वंशानुगत जणे विग्रह को भी प्राप्त करि पारछि। आ सेमति ही गुरु महाराज श्री भी सब बेले कहंती जे आमे कोनोसी कार्य करिया आगु संकल्प करिया कथा। आ संकल्प बद्ध हेले माने आमे से कार्यटा निश्चयित भाबरे करिया। आ सेमति आमे माने जहा चाहूचे करिया पई करि पारिया, एमती गुरु महाराज श्री कहंती। तो संकल्पटा केते इम्पोर्टेंट आम मानक पई सेई जिंसटा। आउ गोटे जगह प्रभुपाद एठी कहउचंदी जे शूद्र काहाको कुहा जाए, माने जहार सहिष्णुता गुण अछि से ब्राह्मण, आ जे सही न पारुची, विनम्र हेई न पारुची, ताले से शूद्र रे गणा जाउची। दिटा बहुत बढ़िया लगला। थैंक यू सो मच प्रभु जी। हरे कृष्ण। ଯେ ତାଙ୍କର ଏତେ ସଂକଳ୍ପ ଥିଲା, ଭଗବାନଙ୍କୁ ଦର୍ଶନ କଲେ ହିଁ ସେ ପ୍ରସାଦ ଗ୍ରହଣ କରୁଥିଲେ, ପାଣି ଗ୍ରହଣ କରୁଥିଲେ। ତ ସେଥିପାଇଁ ରାମଚନ୍ଦ୍ର ଖୁସି ହେଇକି ତାଙ୍କୁ ସେ ବିଗ୍ରହଟି ଦବାକୁ ପଡିବ। ଆଉ ମମତା ମତେ କଣ କହୁଥିଲି? हरे कृष्ण प्रभु जी प्रणाम। शुद्ध भक्तर शुद्ध भक्तर परिचय देछन, जेंति कि एबे आपण कहिले जे तांको विग्रह माने श्री रामचंद्र राज्य रे नथिले बोली 15 दिन काल से न खाइकी सेंदी भोक उपास रही। ठाकुर को दर्शन कला पर से खाइले। लक्ष्मण प्रभु जेमती कहले जे आपणक अनुपस्थित रे ए ब्राह्मण महाशय जने टोटाली खाई नहांती, माने सेवन किछि करि नहांती। तार एटा शुद्ध भक्तिर परिचय। आउ राम राज्य जेमती कि सब प्रजा माने शांति रे रहंती आउ मानंती। जेमती कहले कि प्रभुपाद जे जेमती राजा भी शुद्ध एवं प्रजा माने भी अति नम्र भाव से माने सब नीति नियम करी चलते। एठी तो प्रभुपाद शुद्ध भक्तिर भी माने प्रदान करचंती, महत्व प्रदान करचंती प्रभु जी। हरे कृष्ण। हरे कृष्ण प्रभु जी। तो प्रभुपाद एते कॉन्फिडेंट रामनवमी लेक्चर रे भी एते सुंदर भाବରେ ତାଙ୍କ ଲୀଳା ବି ବୁଝଉଛନ୍ତି, କୃଷ୍ଣ ତତ୍ତ୍ୱ ବି ସେଠି କହୁଛନ୍ତି। ଏଗୁଡା ଆମକୁ ଜାଣିବା ଦରକାର। प्रभु जी।
କେତେବେଳେ ଏବେ ପୂର୍ବ ସପ୍ତାହ ଉପରେ କୁଇଜ ଲିଙ୍କ ପଠାଇଛି, ଯୋଉ ଲିଙ୍କ ରେ କ୍ଲିକ୍ କଲେ ଯୋଉଟା ହବନି ଅଲଗା ଲିଙ୍କ। हरे कृष्णा प्रभु जी सादर प्रणाम। ହଁ କୁହନ୍ତୁ। प्रभु मोर गोटे क्वेश्चन थिला जे जेतेबेले कहले इच्छाकू जो तांकर वंशधर रामचंद्रकर जो विग्रह बनेकी पूजा करुଥିଲେ तो रामचंद्र परे जन्म हेले ता पूर्वरु विग्रह तांकर केमती बनेले तो पूर्वज माने बनेले भगवान रामचंद्र तो मैंने प्रति द्वापर जुग प्रति त्रेता जुगरे आसुथिबे ना, तो प्रति त्रेता जुगरे आसुचंती माने पूर्वरु विग्रह मध्य थाई पारंती। तो सेहीपरि भाବରେ ତାଙ୍କ विग्रह थिला। कोट कोटी विष्णु कहते कोट कोटी रामचंद्र कहते राम विग्रह। सेहीपरि भाବରେ आ विग्रह स्थापन तो सेतले हो नथला ना, तो हुए तो ये द्वापर जुगर विग्रह ही पारंती माने त्रेता जुग पर द्वापर जुग आछि ना, तो पूर्व द्वापर जुगर ये विग्रह से ही पारंती। आ हौ परीक्षा दे दिंतु आलोचना। ये मन आलोचना देले। प्रथम प्रश्न आछि, जन्मना जायते सूत्रर अर्थ कौन? ସମସ୍ତେ ଶୂଦ୍ର ଭାବେ ଜନ୍ମ ନେଇଥାନ୍ତି। हाँ समस्त सूत्र आरंभ समस्त सूत्र तापर संस्कारात् भवेत् द्विज, वेद पाठात् भवेत् विप्र, ब्रह्म जानाति ते। सूत्र भावरे केउथिरे जणे मनुष्य सूत्र अवस्थारू उच्च वर्ण को उन्नत हुअନ୍ତି ता द्वारा ପ୍ରଭୁ ସଂସ୍କାର ଶିକ୍ଷା संस्कार। हाँ श्री राम निर्वासन स्वीकार करी केउ गुण प्रदर्शन करिथिले? बुद्धिमत्ता, क्रोध, राजनैतिक युक्ति, वैराग्य और पितृ आज्ञा पालन। ଆଜ୍ଞା ହରେ କୃଷ୍ଣ। राम राज्य माने कौन? राज्य के ଯେଉଁଟା କି ଏକ ଆଦର୍ଶ ରାଜ୍ୟ ଭାବେ ସବୁ ପ୍ରଜା ସୁଖୀରେ ରହନ୍ତି। हाँ जो सुखी न रहिले भी आसी कंप्लेन दउछे जानते हैं आज सुन ना पुओ भी चली गले से जते आसी कंप्लेन दउछे काई आगो पूछे ହୁଁ ହୁଁ ହୁଁ। राम राज्य माने राजा एते दायित्ववान थे। श्री राम तांको पितांको निष्पत्ति प्रति काहींकी विरोध करि नथिले? ଧର୍ମ ପିତୃ ଆଜ୍ଞାକୁ ପାଳନ କରିଥିଲେ ଶ୍ରୀରାମ। से विरोध करना धर्म परायण थे। हरे कृष्ण बहुत बहुत धन्यवाद। श्री प्रभुपाद की जय और की जय। हरे कृष्ण प्रभु जी धन्यवाद हरे प्रणाम। कृष्ण प्रभु जी प्रणाम। हरे कृष्ण।
ହରେ କୃଷ୍ଣ ପ୍ରଭୁ ତ ପ୍ରଣାମ। ଏଇଠି ଆପଣ କଣ ରହିଲେ କି ଯାଇକି ସୀମାଞ୍ଚଲମ୍ ଭଗବାନ ଏଠି ସ୍ଥାନରେ? ଆମେ ରହିଲୁ ବିଶାଖାପଟ୍ଟନମରେ। ଆଚ୍ଛା ଆଚ୍ଛା ଆଜ୍ଞା, ଆଜ୍ଞା। ଆଚ୍ଛା। ହରେ କୃଷ୍ଣ ଧନ୍ୟବାଦ।